ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୋନା ବ୍ଲଗକୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଗାଁର ଆଉ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଘର ବାହାରେ, ଭିତରେ ତ ବସିବେନି, ଯେହେତୁ ଗରମ। ରଜ ଟାଇମ୍ରେ ବହୁତ ଗରମ ଥିଲା। ବର୍ଷା ବି ଟିକେ ଟିକେ ହେଉଥିଲା, କିନ୍ତୁ ଗରମ ଥିଲା। ରଜ ପାଗ ତ ପୁରା ଥିଲା, କିନ୍ତୁ ଗରମ ବି ଥିଲା। ଗାଁରେ ବସିକି ହନୁମାନଙ୍କର ଉତ୍ପାତ ଟିକେ ଦେଖୁଥିଲି, ଯେଉଁଟାକି ଭିଡ଼ିଓ ବି ମୁଁ କିଛି କିଛି କରିଦେଉଥିଲି। କାରଣ ସତରେ ସହର ଆଉ ଗାଁର ମଜା ଭିତରେ ବହୁତ ଫରକ ଅଛି। ଯାହା ବି କୁହନ୍ତୁ, ଗାଁ ତ ଗାଁ। ତାପରେ ବସି ବସି ଆମେ ଡିସାଇଡ଼୍ କଲୁ କି ଟିକେ ଆମେ ବିଞ୍ଝାରପୁର ମାର୍କେଟ ଯିବୁ ବୋଲି। ତ ଆମେ ସବୁ ବାହାରି ପଡ଼ିଥିଲୁ। ତାପରେ ଆମେ ମାର୍କେଟରେ ପହଞ୍ଚିଗଲୁ, ଯେଉଁଠିକି ମୋର ଭାଉଜ, ମୋର ଝିଆରୀ ଆଉ ମୋର ଛୋଟ ନାତୁଣୀଟେ ଆମେ ଯାଇଥିଲୁ। ଯେହେତୁ ସେ ଝିଆରୀଟି ଯାଇଥିଲେ ତାଙ୍କର ଝିଅ ପାଇଁ ସବୁ ଡ୍ରେସ୍ ଫ୍ରେସ୍ କିଣିବା ପାଇଁ, ତ ଆମେ ବି ଯାଇଥିଲୁ। ଆମେ କହିଲୁ, ଚାଲ ଆମେ ବି ଟିକେ ମାର୍କେଟ। ଦେଖନ୍ତୁ, ମୋର ନାତୁଣୀକୁ ମୋ ଭାଉଜ ରାଣୀ ଧରିକି ବସିଛନ୍ତି ମୋ ନାତୁଣୀକୁ। ଆଉ ଦୋକାନରେ ବସି ବସି ବହୁତ ଏନ୍ଜୟ ବି କରୁଥିଲୁ, ମଜା ବି କରୁଥିଲୁ। ଦେଖନ୍ତୁ, ଏ ଭାଇ ଜଣକ ବହୁତ ବଢ଼ିଆ, ବହୁତ ମାନେ ତାଙ୍କ କଥାବାର୍ତ୍ତା ବହୁତ ବଢ଼ିଆ ଲାଗିଲା। ତାପରେ ଆମର ପୁଣି ପଳେଇଲୁ ଆମେ ଗୋଟେ ଟେକ୍ସନାରୀ ଦୋକାନ, ଯେଉଁଠିକି ଆମ ନାତୁଣୀ ଗୋଡ଼ରେ ରହି ରହି ଟିକେ ଥକି ଯାଇଥିଲା ବୋଧେ, ସେଥିପାଇଁ ଆମେ ତାକୁ ଟିକେ ତଳେ ଶୁଲେଇ ଦେଇଥିଲୁ, ଯେହେତୁ ଚିହ୍ନା ପରିଚୟ ଦୋକାନ ଥିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଉଠେଇଦେଲୁ।